ସେ ବି କି ଅଦ୍ଭୁତ ସମୟ ଥିଲା। ଖୁବ୍ ଭଲ ଲାଗୁଥିଲା ସମସ୍ତଙ୍କୁ ମୋ ସହ ଟିକେ ବନ୍ଧୁତା କରିବାକୁ, ମୁହଁରେ ଚେନାଇ ହସ ଦେଖିବାକୁ, ଆଖି କୋଣରେ ଲୁହ ଜମୁ ନ ଜମୁଣୁ ନିଜର ବୋଲି ଦେଖେଇ ହିଁ ଭଲ ମନ୍ଦ ଟିକେ ପଚାରି ବୁଝିବାକୁ। ସରଳତା ଚପଳତାରେ ବନ୍ଧା ଏଇ ନିଷ୍ପାପ କଢ଼ିଟିକୁ ନିଜର କରିବା ପାଇଁ ଅନେକ ପ୍ରତିଦ୍ୱନ୍ଦ୍ୱିତା, ଅନେକ ପ୍ରତିଯୋଗିତା, ଖୁବ୍ ଚର୍ଚ୍ଚା ପ୍ରତିଟି ଗଳିରେ, ପ୍ରତି ଘରେ, ସ୍କୁଲରେ, କଲେଜରେ। କି ସ୍ନେହ, କି ଆଦର! ବିଭୋର ଥିଲି ମୁଁ ଏକ ଅଜଣା ରାଇଜର ରାଜକୁମାରୀ ପରି। କୁଆଡ଼ୁ କେଜାଣି ମାଡ଼ି ଆସିଲା କାଳ ବୈଶାଖୀ। ସବୁକିଛି ଅସଜଡ଼ା, ଧ୍ୱସ୍ତ ବିଧ୍ୱସ୍ତ, ମିଳେଇଗଲା ଲୁଣ ଟିକକ ସାଗରରେ, ହଜିଗଲା ଧୂଳିକଣାଟି ମରୁଭୂମିରେ। ଦିଗହଜା ଚଢ଼େଇଟିଏ ପରି ଖୋଜି ବୁଲେ ମୁଁ ମୋର ସମ୍ପର୍କୀୟମାନଙ୍କୁ, ବନ୍ଧୁ, ଆତ୍ମୀୟ, ସ୍ୱଜନ, ପରିବାରକୁ। କିନ୍ତୁ ଭିଡ଼ ଭିତରେ ବି ଖୋଜି ପାଏନି ଚିହ୍ନା ମୁହଁଟିଏ। ଏବେ ହସେ ମୁଁ ଏକାନ୍ତରେ ମନେ ମନେ। ବୋଧେ ମୋ ପୁରୁଣା ବ୍ୟାଗ୍ଟିରେ ଛୋଟ କଣାଟିଏ ହେଇଯାଇଥିଲା। ହଁ, ସେଇଥିପାଇଁ ବୋଧେ ଗଳି ପଡ଼ିଥିଲା କିଛି ରେଜା ପଇସା, କିନ୍ତୁ ତାଠୁ ବି ବେଶୀ ଗଳି ପଡ଼ିଥିଲା କିଛି ପୁରୁଣା ବନ୍ଧନ। ଧନ୍ୟବାଦ, ନମସ୍କାର।